ସାମାନ୍ୟ ଦେହ ସୁଖ ପାଇଁ କିଏ ନିର୍ମମ ହତ୍ୟାକାରୀ ବି ସାଜିପାରେ? ନିଜ ଅନୈତିକ ଯୌନ ସମ୍ପର୍କକୁ ଗୁପ୍ତ ରଖିବା ଲାଗି ପେସାଦାର ଅପରାଧୀ ଭଳି କାହାର ଜୀବନ ବି ନେଇଯାଇପାରେ। ଏ କି ପ୍ରକାର ମାନସିକତା! କାହିଁକି ହିଂସ୍ର ପଶୁରୂପୀ ବିବେକହୀନ ହୋଇପଡ଼େ ଏ ମଣିଷ? ପରୀକ୍ଷା ପ୍ରୀତି କ'ଣ ମାନବିକତାଠାରୁ ବେଶୀ ଜରୁରୀ? ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଥାନା ଅନ୍ତର୍ଗତ ହିଲୁଙ୍ଗ ଗାଁର ଏ କାହାଣୀ ଯେତିକି ଲୋମହର୍ଷଣକାରୀ ସେତିକି ଚିନ୍ତାଜନକ ମଧ୍ୟ। ହେଟା ଖୋଜିନୁ, କ୍ଷେତ ବାହାରିଲୁ, ସବୁଆଡ଼େ ଖୋଜିନୁ, ସବୁଆଡ଼େ ଖୋଜିକିରି ମୋର ମାଆକେ କାହିଁ ନାଇଁ ପାଇନୁ, କାହିଁ ନାଇଁ ପାଇନୁ। ଯେନ୍ତା ନିରାଶ ହେଇକିରି ଛକନେ ବସିନୁ, ଆମ ଛକନେ ବସିଥାଉ ଆର୍ ହେଟା ଏଠୁ ଆମେ ଯାଉ ଘରେ ହେଲେ ରହିକିରି ସକାଳୁ ଖୁଜ୍ମା। ଏ ତ ରାତି ସମୟ ହେଲାନୁ ଆଉ ସକାଳୁ ହେଲେ ଅନ୍ଧାରୁ ଉଠିକିରି ଖୁଜ୍ମା ବୋଇଲୁ ଘର ନିକେ ଆଇଲୁ। ଘର ନିକେ ଆଇଲାକେ ଆମେ ବୋଇଲୁ କି ଏତକୁ କେନ୍ ଆଡ଼େ ରହିଲା କାଣା କଲା ବୋଲି ଫେର୍ ଘରେ ଖୋଜିଲୁ। ଫେର୍ ଘରେ ଖୋଜିଲାକେ ଆଜ୍ଞା ସବୁଆଡ଼ୁ ଖୋଜି ଖୋଜି ଭାଲକେ ନେଇଟି ପଡ଼ିଲା କାଣା ହେଲା ବୋଲିକିରି ଘରେ ଖୋଜି ଖୋଜି ଖୋଜିକି ଆଇଲାକେ କୁଆଁରେ ପଡ଼ିଛି। ଯେତେବେଳେ ସବୁ ଉଦ୍ଧାର କରାଗଲା ତା ସବୁଆଡ଼େ କଟା ଦାଗ ହୋଇଥାଏ ବୋଲେ ଆମେ ଆର୍ ସମ୍ଭାଳି ନାଇଁ ପାରିକିରି ଆଜ୍ଞା ସେଟା ଆମେ ମାଆକେ ଏତୁ ଏଇଟା ଥାନାରେ ଏତୁ ଆମେ ଏଫଆଇଆର୍ ଦିଆ ହେଲା। ସେଦିନ ଥିଲା ଫେବୃଆରୀ ମାସ 10 ତାରିଖ। ହଠାତ୍ ସକାଳୁ ସକାଳୁ ଗାଁରେ ଚହଳି ପଡ଼ିଗଲା। ଗତକାଲିଠୁ ନିଖୋଜ ଥିବା ଗାଁର 75 ବର୍ଷିଆ ବୃଦ୍ଧା ଶୋଭା ଭୋଇଙ୍କ ଶବ ଘର ପଛପଟ କୂଅରେ ଭାସୁଛି। ହେଲେ କୂଅ ଭିତରେ କେମିତି ପଡ଼ିଲେ ଶୋଭା? ପୋଲିସ ଓ ଦମକଳ ବିଭାଗର କର୍ମଚାରୀ ସୂଚନା ପାଇ ଶୋଭାଙ୍କ ଶବକୁ କୂଅରୁ ଉଦ୍ଧାର କଲେ। ହେଲେ ଏ କ'ଣ, ଦେହସାରା କ୍ଷତଚିହ୍ନ! ଶବକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ହତ୍ୟାକାରୀ ଅତି ନିର୍ମମ ଭାବରେ ବୃଦ୍ଧା ଶୋଭାଙ୍କୁ ଶରୀରକୁ କାଟିବାକୁ ଚେଷ୍ଟା କରିଛି ଆଉ ପରେ କୂଅରେ ଫୋପାଡ଼ି ଦେଇଛି। ସମସ୍ତେ ସ୍ତବ୍ଧ ଆଉ ଅବାକ ହୋଇଗଲେ। କିଏ ଓ କାହିଁକି ବୁଢ଼ୀମା ଜଣଙ୍କୁ ଏମିତି ହତ୍ୟା କଲା? ଆଶଙ୍କା ଓ ଅବସାଦ ଭିତରେ ପରିବାର ପକ୍ଷରୁ ବୀରମହାରାଜପୁର ଥାନାରେ ହତ୍ୟା ମାମଲା ରୁଜୁ ହେଲା। ଅଭିଯୋଗ ଆଧାରରେ ସାଇଣ୍ଟିଫିକ୍ ଟିମ୍ ଗାଁରେ ପହଞ୍ଚି ତଦନ୍ତ କଲା। ଦେଖୁନ୍, ମୋ ଶାଶୁର ଲାଷ୍ଟଟା ଉଦ୍ଧାର କରିସାରିଲା ପରେ ତାଙ୍କର ଦେହରେ କଟା ଦାଗ ଥିଲା, ବହୁତ ଠୁଡ଼ିର ବେକରେ ଆଉ ତାଙ୍କର ପ୍ରାଇଭେଟ୍ ପାର୍ଟରେ ଦୁଇ ଜାଗାରେ କଟା ଦାଗ ଥିଲା। ଯେତେବେଳେ ଆମେ ଦେଖିଲୁ କଟା ଦାଗ, ପୋଲିସ ବି ନିଜ କାନେ କହିଲେ ଯେ ଏଇଟା ମର୍ଡ଼ର ହେଇଛି ବୋଲି। ତାପରେ ଆସିକି ମୁଁ ଥାନାରେ ଏଫଆଇଆର୍ କଲି। ଏଫଆଇଆର୍ କରିସାରିଲା ପରେ ପୋଲିସ ତା ତଦନ୍ତ କରିକିରି ଆଜି 3 ଜଣକୁ ଆରେଷ୍ଟ କରିଛି। ଆରେଷ୍ଟ କରିସାରିଲା ପରେ ଆଜି ଡେମୋ ବି ଦେଖେଇଛନ୍, ସେ ଦୋଷୀ ତାଙ୍କ ନିଜ ଦୋଷ ସ୍ୱୀକାର କରିଛନ୍। ଡେଲସୁର ଭାଇ ବାହାରି ତାଙ୍କର ଦୈହିକ ସମ୍ପର୍କ ଥିବା କାରଣରୁ ଯେ ଯେତେବେଳେ ଦେଖି ଦେଇଛନ୍ ଯେ କିଛି ଲୋକ କହିଦେବେ ବୋଲିକିରି ଆମେ ବଦନାମ ପାଇଛୁ ବୋଲିକି ତାହାକୁ ମଡ଼େଇ କରି ଦିଆଯାଉଛି। ଚୋର ଘର ସବୁବେଳେ ଅନ୍ଧାରୁ ଭେନି। 24 ଦିନ ଭିତରେ ବୃଦ୍ଧା ଶୋଭାର ନିର୍ମମ ହତ୍ୟାକାଣ୍ଡର ରହସ୍ୟ ଖୋଲିଗଲା। ହିଲୁଙ୍ଗ ଗାଁର ଅମର ଜଗଦଲା ତାମିଲନାଡ଼ୁରେ କାମ କଲାବେଳେ ବରଗଡ଼ର ନନ୍ଦିନୀ ମେହେରଙ୍କୁ ଭଲ ପାଇ ବସିଲେ। ପ୍ରେମ ସମ୍ପର୍କ ଭିତରେ ନନ୍ଦିନୀ ଗର୍ଭବତୀ ହେଲା ପରେ ତାଙ୍କୁ ନେଇ ଗାଁକୁ ଆସିଥିଲେ ଅମର। ଗାଁରେ ନନ୍ଦିନୀ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଲେ। 3 ଭାଇଙ୍କ ମଧ୍ୟରେ ଅମର ଥିଲେ ମଝିଆ, ବଡ଼ ଭାଇ ରାଜକିଶୋର ଏବଂ ସାନ ଭାଇ ଅବିବାହିତ ଥିଲେ। ତେବେ କିଛି ମାସ ହେଲା ଅମର ପତ୍ନୀ ଓ ଛୋଟ ପୁଅକୁ ଗାଁରେ ଛାଡ଼ି ପୁଣି ତାମିଲନାଡ଼ୁ କାମ କରିବାକୁ ଚାଲିଗଲେ। ଏପଟେ ନନ୍ଦିନ ଏବଂ ଅବିବାହିତ ଦେଢ଼ଶୁର ରାଜକିଶୋରଙ୍କ ମଧ୍ୟରେ ଅନୈତିକ ସମ୍ପର୍କ ଗଢ଼ି ଉଠିଲା। କେବଳ ରାଜକିଶୋର ନୁହେଁ, ପଡ଼ୋଶୀ ଗାଁର ଶାନ୍ତନୁଙ୍କ ସହ ମଧ୍ୟ ଅନୈତିକ ସମ୍ପର୍କ ରଖିଥିଲେ ନନ୍ଦିନ। ଏହି ଗୁମର ଜାଣିପାରିଥିଲେ ଗାଁର ବୃଦ୍ଧା ସ୍ୱଭାବ ହୋଇ ସେ ଅନେକ ଥର ନନ୍ଦିନୀଙ୍କୁ ଏ ନେଇ ବାରଣ କରିଥିଲେ। ଗତ 9 ତାରିଖ ସନ୍ଧ୍ୟାରେ ଘର ପଛପଟେ ଦେଢ଼ଶୁର ଓ ଭାଇ ବୋହୂଙ୍କ ଅନୈତିକ ସମ୍ପର୍କ ରଖୁଥିବା ବେଳେ ଶୋଭା ଦେଖିଦେଇଥିଲେ। ଚୋରାଫିରତି ପ୍ରଘଟ ହୋଇଯିବା ଡରରେ ବୃଦ୍ଧାଙ୍କୁ ରାସ୍ତାରୁ ହଟାଇ ଦେଲେ ନନ୍ଦିନୀ। ଏଥିରେ ଦେଢ଼ଶୁର ରାଜକିଶୋର ଏବଂ ପ୍ରେମିକ ଶାନ୍ତନୁ ମଧ୍ୟ ସହଯୋଗ କଲେ। ବୃଦ୍ଧାଙ୍କୁ ଟେକି ନେଇ ଗଳା ଚିପି ହତ୍ୟା କଲାପରେ ଏକ ବ୍ଲେଡ୍ରେ ଶୋଭାଙ୍କ ଗଳା, ଛାତି ଏବଂ ଗୁପ୍ତାଙ୍କ ପାଖରେ କାଟି କୂଅରେ ଫିଙ୍ଗିଦେଲେ। ହତ୍ୟା ପରେ ଅଭିଯୁକ୍ତମାନେ କିଛି ନ ଜାଣିଲା ପରି ନିଜ ଘରେ ଚୁପଚାପ ରହିଯାଇଥିଲେ। ପୁଲିସ ଆସିଲେ, ଆମେ ଲାଷ୍ଟକେ ବାହାର କଲୁ। ବାହାର କଲା ପରେ ଦେଖିଲୁ ଯେ ସେଇଟା ଆମର ମାମା ନଥିଲା। ଆମକୁ ବହୁତ ଦୁଃଖ ଲାଗିଲା, ହେଲେ ସେତୁ ବି ଆହୁରି ଦୁଃଖ ଲାଗିଲା ସେତେବେଳେ ଯେତେବେଳେ ଦେଖିଲୁ ଯେ ଆମେ ମାମାର ଦେହରେ କଟା ଦାଗ ବହୁତ ଥିଲା, ଆମର ତଣ୍ଟିରେ, ଆମର ତାଙ୍କର ଥୋଡ଼ିରେ ଆର ଅଣ୍ଟାର ଟିକେ ତଳେ 2ଟା କରିଥିଲେ। ତ ଆମେ ଭାବିନେଲୁ ଯେ ଏଇଟା ମର୍ଡ଼ର ହେଇଛି। ମର୍ଡ଼ର ରିପୋର୍ଟ କଲା ପରେ 3 ଜଣଙ୍କୁ ଧରିଛେ। ସେମାନେ ରାଜି ବି ହେଇଛନ୍ତି, ସେମାନେ ମର୍ଡ଼ରଟା କରିଛନ୍। ଆର୍ ତାପରେ ଆଜି କୋର୍ଟକେ ନିଆଯାଇଛି। ତାକୁ ଦାବି ଆମଟା ବହୁତ ଜୋରରେ ଅଛି। ଆମେ ସେତାକୁ ଯଦି ଫାଶୀ ଦଣ୍ଡରୁ ବି ଆହୁରି ଅଧିକ କଡ଼ା ଦଣ୍ଡ ଅଛି ତାହେଲେ ସେଟା ଦେଇ କରମୁ, ହେଲେ ହେତେକା ତ ସେତିକି କ୍ରୁର ଆମେ ହେଇନାଇପାରୁ, ସେଥିଲାଗି ଫାଶୀରେ ହିଁ ସନ୍ତୁଷ୍ଟ ରହିମୁ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପୋଲିସ ତଦନ୍ତ କରି 3 ଜଣଙ୍କୁ ଅଟକ ରଖି ଜେରା କଲା। 24 ଦିନ ପରେ ଦୋଷ ସ୍ୱୀକାର କଲେ 3 ଅଭିଯୁକ୍ତ।
मर्डर सीन रिक्रिएशन भी करागला। डेमो देखाइले मैडम नंदिनी। हत्याकांड पछर पूरा कहानी पुलिस आगे बखाणिले तीन अभियुक्त। एवं जेल हाजत में शांतनु, नंदिन एवं जड़सुर राजकिशोर भूतियापाली विजय महानंद से गोटे अभियोग करते शाशु स्वभाव हुए गोटे कुमार पड़ी मरी से हिसाब से गोटे फास्ट रिपोर्ट को आधार कर गोटे ईडी केस होता बीहपुर ईडी केस नंबर 4/2024 आई केस स्वभाव हुए तार डेड बडी को उद्धार कर आमर फायर सर्विस द्वारा आते देखा जाता तार बेकरे मैंने सार फुटिक इंजिन मैंने थिला सब आर प्राइवेट पार्ट उपर गुटा डाण गुड़ इंजिन आते तार इनकेस्ट कर पोस्टमार्टम पठाई आ पोस्टमार्टम मिलला डाक्टर फाइंडिंग देखें ये तार जितकी भी एक्सटर्नल इंजिन से अच्छी 4-5 इंजिन जहाँ अच्छी से गुड़ा सार फुटिक इंजिन सुवर्णपुर रविंद्र होता रिपोर्ट ओटीवी।